ବାଂଲାଦେଶରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀରେ କରିବେ ଯୋଗଦାନ ସୃଷ୍ଟି ହେବ ସ୍ୱର୍ଣ୍ଣିମ ଇତିହାସ ଦୀର୍ଘ 15 ମାସ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ 2020 ବର୍ଷ ପାଇଁ ଶ୍ୱେତପତ୍ର 1470 ହତ୍ୟା ମାମଲାରୁ 694 ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ 514 ଡକାୟତି ମାମଲାରୁ 254 ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ ଦେଶରେ କରୋନା ସ୍ପିଡ୍ରେ ଲାଗୁନି ବ୍ରେକ୍ 24 ଘଣ୍ଟାରେ 68,000 ପଜିଟିଭ ଗୋଟିଏ ଦିନରେ ଗଲା 257 ଜୀବନ ମହାରାଷ୍ଟ୍ରରୁ ସର୍ବାଧିକ 35,000 କେସ୍ ମୁମ୍ବାଇ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ 2 ମୃତ 6 ଗୁରୁତର ଉଦ୍ଧାର କାର୍ଯ୍ୟ ଜାରି ମଲ୍ର ଦ୍ୱିତୀୟ ମହଲାରେ ଥିଲା ହସ୍ପିଟାଲ ଚିକିତ୍ସିତ ହେଉଥିଲେ କରୋନା ରୋଗୀ ଭଦ୍ରକ ବାସୁଦେବପୁରରେ ଭୟାବହ ଅଗ୍ନିକାଣ୍ଡ ଜୀବନ୍ତ ଜଳିଗଲେ ମହିଳା ଉଚ୍ଚଡିହା ଗାଁରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ ପାଉଁଶ ହୋଇଗଲା 12 ବଖରା ଘର ନିଆଁକୁ ଆୟତ୍ତ କରିବାରେ ଲାଗିଛି ଅଗ୍ନିଶମ ବାହିନୀ ବୌଦ୍ଧ ଖଜୁରୀପଡ଼ାରେ ସଡ଼କ ଦୁର୍ଘଟଣା ବସ୍ ଟ୍ରକ୍ ମୁହାଁମୁହି ଧକ୍କା ଗୁରୁତର ହେଲେ 10 ଯାତ୍ରୀ ସେପଟେ ଖୋର୍ଦ୍ଧା ବଲାଙ୍ଗୀର ଝିଙ୍କି ନିକଟରେ ବୋଲେରୋ ସହ ଟ୍ରକ୍ ମୁହାଁମୁହି ଧକ୍କା 8 ବର ଯାତ୍ରୀ ଆହତ ନୂତନ କୃଷି ଆଇନକୁ ବିରୋଧ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି କୃଷି ସଂଗଠନ ବନ୍ଦ ରହିଛି ସ୍କୁଲ କଲେଜ ଘୁଞ୍ଚିଲା ପରୀକ୍ଷା ଶେଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି ବିଭିନ୍ନ ଜିଲ୍ଲାରେ 3-4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା 40 ଡିଗ୍ରୀ ଉପରେ 9 ସହର 28 ପୂର୍ବ ଓଡ଼ିଶାରେ ଝଡ଼ବର୍ଷାର ସମ୍ଭାବନା